ନାମକୁ ବାଟ ରହିଛି ଉଠା ଜଳସେଚନ, ହେଲେ ଚାଷୀଙ୍କ ଜମିକୁ ପହଞ୍ଚୁନି ପାଣି। ଅଧିକାଂଶ ପଏଣ୍ଟ ଅଚଳ ଅବସ୍ଥାରେ। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ଭରସାରେ ଚାଷୀ। ରାଜ୍ୟ ସରକାର ଉଠା ଜଳସେଚନ ବ୍ୟବସ୍ଥା କରିଛନ୍ତି ସତ, ହେଲେ ପ୍ରଶାସନର ଉଦାସୀନତା ଯୋଗୁଁ ସେ ସବୁ ପଏଣ୍ଟ ବି ଅଚଳ ହୋଇପଡ଼ିଛି। କେଉଁଠି ମୋଟର ପଡ଼ିଯାଇଛି ତ କେଉଁଠି ବିଦ୍ୟୁତ ସଂଯୋଗ ନାହିଁ। ଅଧିକାଂଶ ସ୍ଥାନରେ ପାଇପ୍ ଫାଟିଯିବାରୁ ଜଳସେଚନ ହୋଇପାରୁନି। ବୀରମହାରାଜପୁର ଉପଖଣ୍ଡର ଟେଭାପଦର ପିତାମହୁଲ ଗୋଧନେଶ୍ୱର ସୁବଳାୟା ସବୁଠି ଦେଖିବାକୁ ମିଳିଛି ସମାନ ଅବସ୍ଥା। ଏହି ଅଞ୍ଚଳରେ ଥିବା ପାଖାପାଖି 40ଟି ଉଠା ଜଳସେଚନ ପଏଣ୍ଟ ଏବେ ଅବ୍ୟବସ୍ଥାରେ ରହିଛି, ଫଳରେ ପ୍ରତିବର୍ଷ ମରୁଡ଼ିର ଶିକାର ହେଉଛନ୍ତି ଚାଷୀ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଆମର ଟେଭାପଦର ପଏଣ୍ଟର ଯୁଡ଼େ ପଏଣ୍ଟ ଯାହିଁ ତାହିଁକିରି ଚାଲୁଛେ। ଏକ ନମ୍ବର ପଏଣ୍ଟଟା କେନାଲ ଅସୁବିଧା, ଲାଇନ୍ର ଅସୁବିଧା, ସବୁଥିରେ ଅସୁବିଧା ଲାଗି କିଛି ଦିନ ଚାଷବାସ କଲୁ, ଆର୍ କିଛି ଦିନ ଏଇଟା ପୁରା ଯେନ୍ ମରୁଡ଼ିକି ସେ ମରୁଡ଼ିରେ ରହିଛୁ। ଆର୍ ସରକାରକେ ଆମେ ଦାବି କରୁଛୁ ଯେ ହଁ, ସେ ପଏଣ୍ଟକେ ସଜାଲେ ବି ପାଣି ପାଇଦଉ, ନହେଲେ ତ ମେଘା ପଏଣ୍ଟ ଗୋଟେ ହେତା ବୋଲେ ଭଲ ହେତା। ଆମର ଏକ ନମ୍ବର ଦୁଇ ନମ୍ବର ପଏଣ୍ଟ ଥିଲା, ଏଛେନ୍ କିଛି ନାଇଁ ଚଲ୍ବାକ। ପଏଣ୍ଟର କିଛି ସବୁ ବହୁତ କ୍ଷତି ହେଲାନ। ପାଇପ୍ ବି ଥିଲା, ମଟର ଚାରିଟା ମଟର ଏକ ନମ୍ବରରେ ଚାଲୁଥିଲା, ଏଛେନ୍ ପାଣି ଆସିବାର ନାଇଁ ଆଇବାର ଆଗରୁ ଆମର ବହୁତ କ୍ଷତି ହେଲା। ଆମର ଗାଁ ଅସୁବିଧା ହେଉଛେ, ଆମକୁ ମେଗା ପଏଣ୍ଟ ଦେଲେ ଆମେ ସୁବିଧା ପାଇପାରମୁ। ଆର୍ ଲିଫ୍ ପଏଣ୍ଟ କି କିଛି ପହଞ୍ଚି ନାଇଁ ପାର୍ବା, ସବୁ ମାଡ଼ ଗାଲି ହେଇକିରି ଅସୁବିଧା ଭୋଗ କରୁଛୁ। ଚାଷ କେହି ନାଇଁ ସୁବିଧା ନାଇଁ ପାଇବାର, ଆମକୁ ମେଗା ପଏଣ୍ଟ ଆମର ଆପତ୍ତି ଦରକାର। ଲାଇନ୍ ବି ଆସି ନାଇଁ ପାରା, ମଟର ବି ସରକାର ଚାଷୀକୁ ଦେଇଦେଲା, କିଛି ନିଜେ ଆମେ କରି ନାଇଁ ପାର୍ବା ଗ, ବହୁତ କ୍ଷତି ଆମର ହେଉଛେ। ଯେନ୍ ଯେଇକି ପଚାରାଲେ କିଛି ଶୁଣବାର ନାହିଁ, ଏମ୍ ଏଲ୍ଏକେ ବି ପଚାରାଲେ କହିଲେ ଦେମା ତମକୁ ପଏଣ୍ଟ ପାଇପ୍ ଲାଇନ୍ ଦେମା ସବୁ ଦେମା ବୋଲି କହୁଛନ୍, କିଛି ଆମକୁ ସୁବିଧା ଦେଇ ନାଇଁ ପାର୍ବା ଗ। ସରକାରୀ ତଥ୍ୟ ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ନଦୀ ଉପରେ ମୋଟ 103ଟି ଲିଫ୍ଟ ପଏଣ୍ଟ ରହିଛି, ହେଲେ ସେଥିମଧ୍ୟରୁ ଅଧା ଚାଲୁଥିବା ବେଳେ ଅଧା ବନ୍ଦ ହୋଇପଡ଼ିଛି। ଜିଲ୍ଲାରେ ପ୍ରବାହିତ ବିଭିନ୍ନ ନଦୀକୁ ଲାଗି ଲୋକଙ୍କ 101 ଚାଷ ଜମି ଅଛି, ହେଲେ ନଦୀର ପାଣି କ୍ଷେତକୁ ମାଡ଼ୁନାହିଁ। ଏହି ଅଞ୍ଚଳରେ ମେଗା ଉଠା ଜଳସେଚନ ପ୍ରକଳ୍ପ ହେଲେ ମରୁଡ଼ି ଦାୟୀରୁ ରକ୍ଷା କରିପାରିବ ବୋଲି ଚାଷୀ ଦାବି କରିଛନ୍ତି। ଦୀର୍ଘ 30-35 ବର୍ଷରୁ ଆଗରୁ ହୋଇଥିଲା, ସେଟା ତାର ବର୍ତ୍ତମାନ ତାର ଚିହ୍ନ ବର୍ଣ୍ଣ ନାହିଁ, ଯାହା ଥିଲା ବି ସବୁ ସାମାନ ଚିଡ଼ି ଚିଡ଼ା ହେଇଗଲା। ଆର୍ ବର୍ତ୍ତମାନ ଯଦି ସେଟା ନାଇଁ ହେଲେ ଚାଷର ବହୁତ ଅସୁବିଧା ହେଉଛି, ସେଥିଲାଗି ସରକାର କେମିତି ତାହାକୁ ପୁନରୁଦ୍ଧାର କରାଯିବ। ଆମେ ବର୍ତ୍ତମାନ ବର୍ଷା ଉପରେ ନିର୍ଭର କରି ଚାଷ କରୁଛୁ, ବର୍ଷା ହେଲେ ତ ଚାଷ ଜମି ପାଇଲୁ ପାଣି, ନହେଲେ ତ ମଡ଼ି ହେଲା, ମଡ଼ି ହେଲେ ବି ତ ପଞ୍ଚାୟତ ୱାଇଜ୍ ଇଏ ହେଲା ବେଲେ ନାଇଁ ହେବାର, ଆମର ବହୁତ ଗାଁ ଯାକ ମଡ଼ିରେ ରହିଯାଉଛନ୍। କେଉଁଠି ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ତ କେଉଁଠି ସରକାରଙ୍କ ଇଚ୍ଛାଶକ୍ତି ଅଭାବରୁ ନଷ୍ଟ ହୋଇଯାଉଛି ପ୍ରକଳ୍ପ ସବୁ, ସେଥିପାଇଁ ଚାଷ ଜମିକୁ ପାଣି ମାଡ଼ୁ ନାହିଁ। ଏହାକୁ ବିଚାର କରି ସରକାର ଦୀର୍ଘ ମିଆଦୀ ଯୋଜନା ତିଆରି କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।